କାମ କଲା ନାହିଁ ରାଜାଙ୍କ ସୁପାରିଶ। ସମବାୟ ୟୁନିୟନରୁ ହଟିଲେ ରାଜାଙ୍କ ପ୍ୟାରା ଲାଗିଲା। ଅର୍ଗସରେ ଖବର ପ୍ରସାରଣ ପରେ ଦୁର୍ନୀତିଖୋର ବାବୁ ବ୍ରହ୍ମାନନ୍ଦଙ୍କ ଛୁଟି। ବ୍ରହ୍ମାନନ୍ଦଙ୍କ ସ୍ଥାନରେ ରୋଜାଲିନ୍ଙ୍କୁ ନିଯୁକ୍ତି ଦେଲେ ସମବାୟ ସଚିବ। ବ୍ରହ୍ମାନନ୍ଦଙ୍କ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କାହିଁକି ଏତେ ଅନୁକମ୍ପା। ଅର୍ଗସ ନ୍ୟୁଜ୍ର ପ୍ରଭାବ। ରାଜ୍ୟ ସମବାୟ ୟୁନିୟନରୁ ହଟିଛନ୍ତି ବ୍ରହ୍ମାନନ୍ଦ ପରିଡ଼ା। ଦୁର୍ନୀତିର ଲମ୍ବା ତାଲିକାରେ ସମ୍ପୃକ୍ତ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଖାସ୍ ବ୍ରହ୍ମାନନ୍ଦଙ୍କୁ ହଟାଇ ତାଙ୍କ ସ୍ଥାନରେ ରୋଜାଲିନ୍ ସେନାପତିଙ୍କୁ ରାଜ୍ୟ ସମବାୟ ୟୁନିୟନର ଉପସମ୍ପାଦକ କରାଯାଇଛି। ପୂର୍ବରୁ ଦୁର୍ନୀତିଗ୍ରସ୍ତ ବ୍ରହ୍ମାନନ୍ଦଙ୍କୁ ଭାରପ୍ରାପ୍ତ ସମ୍ପାଦକ କରିବାକୁ ଚିଠି ଲେଖିଥିଲେ ଖୋଦ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ। ଏ ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ଅର୍ଗସ ନ୍ୟୁଜ୍। ପୂର୍ବରୁ ବ୍ରହ୍ମାନନ୍ଦଙ୍କ ବିରୋଧରେ ତଦନ୍ତ ହୋଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିଲା। ଅର୍ଗସ ନ୍ୟୁଜ୍ରେ ବାଜିଲା ପରେ ଯାହା ହେଉ ଆସନ୍ତାକାଲି ରାଜ୍ୟ ସରକାର କୋପରେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ଆପଣଙ୍କର ନ୍ୟୁଜ୍ କରିଥିଲେ ବ୍ରହ୍ମାନନ୍ଦ ପରିଡ଼ା ରାଜ୍ୟ ଷ୍ଟେଟ୍ କୋପରେଟିଭ୍ ୟୁନିୟନର ସେକ୍ରେଟେରୀ ଭାବରେ ତାକୁ କାଲି ସେକ୍ରେଟେରୀ ଚେଞ୍ଜ କରିଛନ୍ତି। କାଲି ଅର୍ଡ଼ର ମଧ୍ୟ ବାହାର କରିଛନ୍ତି ଆମର ଖୋର୍ଦ୍ଧାର ଯିଏ DRSS ସିଏ ମୀନାକ୍ଷୀ ରୋଜାଲିନ୍ ସେନାପତି। ରୋଜାଲିନ୍ ସେନାପତି କାଲି ଦାୟିତ୍ୱ ଦିଆଯାଇଛି। ଏଇଟା ବଡ଼ ଖୁସିର ଖବର, ଡେରିରେ ହଉ ବରଂ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ମାନ୍ୟବର ମନ୍ତ୍ରୀ ଏତେ ବଡ଼ ଗୋଟେ ଦୁର୍ନୀତିଖୋର ଅଫିସର ଅଛି ଜାଣିପାରିଲେନି କେମିତି? ସିଏ ତିନି ତିନିଟା ଇନକ୍ୱାରି କଲେ, ଯାହା ଏଗେନଷ୍ଟରେ ଇନକ୍ୱାରି ରିପୋର୍ଟ ତିନିଟା ଥୁଆ ହେଇଛି, ତାକୁ ରେଜିଷ୍ଟର ନିଜେ ହେଉଛି ସସ୍ପେନ୍ସନ୍ କର ବୋଲି କହିଛନ୍ତି। ଆ ପରେ ବି ମାନ୍ୟବର ମନ୍ତ୍ରୀ ଜାଣିପାରିଲେନି, ଦିଦିଟା ଚିଠି ଦେଲେ ଯେ ବ୍ରହ୍ମାନନ୍ଦ ପରିଡ଼ାକୁ ସେକ୍ରେଟେରୀ କର। ଗତ 19 ତାରିଖରେ ସମବାୟ ସଂଘ ସଭାପତି ହେମନ୍ତ ନାୟକ ଜାରି କରିଥିବା ନିର୍ଦ୍ଦେଶନାମା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ, ଯେଉଁଥିରେ ଲେଖାଯାଇଛି ବ୍ରହ୍ମାନନ୍ଦଙ୍କ ଦ୍ୱାରା ହିଁ ବିଭାଗର ସମସ୍ତ କାର୍ଯ୍ୟ ହେବ। ଏବେ ପ୍ରଶ୍ନ ଉଠୁଛି, ବ୍ରହ୍ମାନନ୍ଦଙ୍କ ପ୍ରତି ମନ୍ତ୍ରୀ ଓ ବିଭାଗ ସଭାପତିଙ୍କର ଏତେ ଅନୁକମ୍ପା କାହିଁକି? ଆକାଉଣ୍ଟାଣ୍ଟ ଅଫିସର ଥିବା ସମୟରେ ସରକାରୀ ଅର୍ଥରୁ 2 ଲକ୍ଷ ଟଙ୍କା ହେମନ୍ତଙ୍କ ଗାଡ଼ି କିଣା ହେବା ପାଇଁ ଦେଇଥିଲେ ବ୍ରହ୍ମାନନ୍ଦ। ତାହାକୁ ଚାପିବା ପାଇଁ ବ୍ରହ୍ମାନନ୍ଦଙ୍କୁ ଦିଆଯାଉଛି କି ସମସ୍ତ କ୍ଷମତା? ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଆପଣ ଦେଖିବେ, ଯେତେ କୋପରେଟିଭ୍ ବ୍ୟାଙ୍କ ହେଉ ବା କୋପରେଟିଭ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେତେ ଆଲିଗେସନ୍ ହୋଇଛି, ସବୁ ଆଲିଗେସନ୍ ଗୁଡ଼ାକ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ତାକୁ ସପ୍ରେସ୍ କରାଯାଇଛି। ଏବଂ କିଭଳି ଭାବରେ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦିଆଯିବ, ଯେଉଁ ଲୁଟ୍ ହୋଇଛି ତା'ର ତଦନ୍ତ ନ ହେବ, ସେଥିପାଇଁ ଇଭିନ୍ ବି ଭିଜିଲାନ୍ସ ସାଙ୍କ୍ସନ୍ ମାଗିବା ସତ୍ତ୍ୱେ ମଧ୍ୟ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦିଆ ମୁଖ୍ୟମନ୍ତ୍ରୀ ଦପ୍ତର ତାକୁ ସାଙ୍କ୍ସନ୍ ଦେଇନାହିଁ। ତେଣୁ ଯେଉଁ 5T ଜିରୋ ଟଲରାନ୍ସ ମୋ ସରକାର, ଏଗୁଡ଼ାକ ହେଉଛି ଲୋକଙ୍କୁ କେବଳ ଭୁଲେଇବା ପାଇଁକା, ଭଣ୍ଡେଇବା ପାଇଁକା ଏସବୁ ସ୍ଲୋଗାନ ଦିଆଯାଏ, ବାସ୍ତବରେ ଦୁର୍ନୀତିକୁ ବନ୍ଦ କରିବା ପାଇଁ କରାଯାଏ ନାହିଁ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଛି ଆଜି କୋପରେଟ ଡିପାର୍ଟମେଣ୍ଟରେ, ତେଣୁ ଆର ତୁରନ୍ତ ମାନ୍ୟବର ମନ୍ତ୍ରୀ ଯଦି ବି ଏଭଳି ଭାବରେ ରେକମେଣ୍ଡେସନ୍ କରିଛନ୍ତି, ଏଇଟା ତ ହେବା ଆଦୌ ଉଚିତ ନୁହେଁ, ତାଙ୍କଠୁ ଏଇଟା ଏକ୍ସପେକ୍ଟ କରାଯାଏନି। ତେଣୁ ତୁରନ୍ତ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଡିପାର୍ଟମେଣ୍ଟର ପ୍ରୋସିଡିଂ ଅଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ କୌଣସି କାର୍ଯ୍ୟରେ ତାଙ୍କୁ ଦାୟିତ୍ୱ ଦେବା କଥା ନୁହେଁ। ଖୋଲୁଛି ସମବାୟ ବିଭାଗର ଦୁର୍ନୀତିର ଗୁମର, ଆଉ ଦୁର୍ନୀତିଖୋରଙ୍କ ପଛରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ପୃକ୍ତିକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।